ସେପଟେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଛାଡ଼ି ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜରେ ପଶିଛନ୍ତି 45 ଟିକିଆ ଝାଡ଼ଖଣ୍ଡୀ ହାତୀ। ଗତକାଲି ସନ୍ଧ୍ୟାରେ ହାତୀ ମୁଣ୍ଡା ତେରଲଡିହି ବଣଭୂଇଁ ଚାଷ ଜମିରେ ଧାନ ଖାଇବା ସହ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କର ହାତୀମାନେ ଯେଉଁଭଳି ଭାବେ କ୍ଷତି କରୁଛନ୍ତି, ସରକାର ସେ ଅନୁସାରେ କ୍ଷତିପୂରଣ ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଉଚିତ କ୍ଷତିପୂରଣ ଦେବାକୁ ଦାବି ହେବା ସହ ସଙ୍ଗେ ସଙ୍ଗେ ବୀମାଭୁକ୍ତ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏନେଇ ଜଙ୍ଗଲ ବିଭାଗ କର୍ମଚାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହାତୀ ଆମ ଝାଡ଼ଖଣ୍ଡରୁ ଆସିଛନ୍ତି, ଯାହାଦ୍ୱାରା କି ଆମର ସେପଟେ ଆସିକିରି ଆମର ଜମି ବାଡ଼ି ମାନେ ବିଲ ଧାନ ସବୁ ନଷ୍ଟ କରୁଛନ୍ତି। ହାତୀ କରିଡୋର ଲାଇନରେ ଯୋଉ ଜମି ରହୁଛି, ସେଗୁଡ଼ାକୁ ବୀମାଭୁକ୍ତ କରାଯାଉ, ଯୋଉଦ୍ୱାରା କି ଚାଷୀମାନେ ଉପକୃତ ହେଇପାରିବେ ଏବଂ ସେମାନେ ସଠିକ କ୍ଷତିପୂରଣ ପାଇପାରିବେ। ହାତୀ ଆସିକି ଆମର ଚାଷ ଜମିରେ ହାତୀମୁଣ୍ଡା, ତେରଳି, ବଣଭୂଇଁ, ବୁଦୁସାହି ଗ୍ରାମରେ ହାତୀ ଆସିକି ଚାଷ ଜମିର ଉପଦ୍ରବ ନଷ୍ଟ କରିଛନ୍ତି। ଯେଉଁ ମାନେ ଚାଷରେ ନଷ୍ଟ କରିଛନ୍ତି, ସରକାର ଆମେ ଚାହୁଁଛୁ ଯେ ସେଇ ଆକଳନରେ ଆମକୁ ନଷ୍ଟ ପରିମାଣ କ୍ଷତିପୂରଣ ଦେବା ଦରକାର। ତାଙ୍କର ବାଡ଼ି ତାଙ୍କର ଏମାନେ ଏପଟରେ ଚାଷ କରୁଥିଲେ, ଆଉ ତାଙ୍କର ବାଡ଼ି ଇଏ ଜଗିକି ଆସିଥିଲେ, ତାପରେ ଭାଡ଼ି ଉପରେ ଥିଲା ଆଉ।